ଓଡ଼ିଶାରେ ଅନ୍ଧବିଶ୍ୱାସର ଶିକାର ମହିଳା ବସ୍ ଯାତ୍ରୀ। ପ୍ରଥମ ଯାତ୍ରୀ ଭାବେ ମହିଳା ବସ୍ରେ ଚଢ଼ିବା ମନା। ଅଭିଯୋଗ ପରେ ପରିବହନ ବିଭାଗକୁ ମହିଳା କମିଶନଙ୍କ ଚିଠି, ତଥାପି ନିଷ୍ପତ୍ତି ମାନିବାକୁ ନାରାଜ ବସ୍ କର୍ମଚାରୀ। ବସ୍ରେ ପ୍ରଥମ ଯାତ୍ରୀ ଭାବେ ଚଢ଼ି ପାରିବେନି କୌଣସି ମହିଳା। ବସ୍ର କ୍ୟାବିନ୍ରେ ବି ମହିଳାଙ୍କୁ ବସିବା ମନା, କାରଣ ଅନ୍ଧବିଶ୍ୱାସ ଅଛି ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍ରେ ଚଢ଼ାଇଲେ ଗାଡ଼ି ଦୁର୍ଘଟଣାର ଶିକାର ହେବ। ରାଜ୍ୟର ସବୁ ସ୍ଥାନରେ ଏପରି ଅନ୍ଧବିଶ୍ୱାସକୁ ମାନୁଛନ୍ତି ବସ୍ କର୍ମଚାରୀ, ଯେଉଁଥିପାଇଁ ଅଧିକାଂଶ ସମୟରେ ମହିଳା ଯାତ୍ରୀଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ତେବେ ଏନେଇ ବସ୍ କର୍ମଚାରୀଙ୍କ ଯୁକ୍ତି କ'ଣ ଶୁଣନ୍ତୁ। ପ୍ରଥମ ଷ୍ଟାର୍ଟିଂ ହେଉଛି ତ ଗାଡ଼ି ସାରେ କ'ଣ ସ୍ତ୍ରୀ ଉଠେଇବେନି, ତାପରେ ଜେନ୍ସ ଆଗ, ପ୍ରଥମେ ଜେନ୍ସ ତାପରେ ସ୍ତ୍ରୀ, କାଳି ଗାଡ଼ି ତ ଆଜ୍ଞା ଟିକେ ଉଠାନ୍ତେନି ଲେଡ଼ିସ ଆଗ, ଏଇଆ ହେଉଛି କଥା। ଆଉ କିଛି ନାଇଁ, ଇଞ୍ଜିନ୍ ଉପରେ ବସିବେ ନାହିଁ, କାଳି ପରେ ଆଜ୍ଞା ଲେଡ଼ିସ କଥା ଅଛି, ଅଲଗା ହିସାବ ଆଜ୍ଞା କହି ହେବନି ସାର୍। ଆଗ ସେମିତି କିଛି ନାହିଁ, ଲେଡ଼ିସ ପ୍ରଥମେ ଚଢ଼ାନ୍ତିନି ଆଉ, ଏଇଟା ହେଉଛି ସେମିତି ଆଉ, ଆଉ କିଛି ନାହିଁ ଆଜ୍ଞା। ବନେଟ୍ ଉପରେ ବସାନ୍ତିନି ଲେଡ଼ିସ, ବସାନ୍ତିନି ବନେଟ୍ ଉପରେ ଆଜ୍ଞା, ବନେଟ୍ ଉପରେ ଆଜ୍ଞା ବସାନ୍ତିନି। ହଁ ବିଶ ଜଣ ପୁରୁଷ ଲୋକ ଜଣେ ବସିପାରିବ, ଲେଡ଼ିଜ ଜଣେ ବସା ଯାଏନି ଆଉ। ଆଜିକାଲି ତ ମାନେ ସାଇନ୍ସ ଯୁଗ ହେଇଗଲାଣି ନା, ସେଥିରେ ଯଦି ମାନେ ପୁରୁଣା କଥାକୁ ରଖି ଯଦି ସମସ୍ତେ ରହିବେ, ଦୁନିଆ ଆଗକୁ ବଢ଼ିବ କେମିତିଆ। ମୁଁ ତ କେବେ ଏଟା ଗ୍ରହଣ କରୁନି କି କରିବି ବି ନାହିଁ। ନାଇଁ ନାଇଁ ଆଜ୍ଞା ଆଜ୍ଞା, ଯେତେବେଳେ ଲୋକ ପାଇଲଟ୍ରେ ଲେଡ଼ିସ୍ ମାନେ ଚଲାଉଛନ୍ତି, ଜେଣ୍ଟସ୍ ମାନେ ବି ଚଲାଉଛନ୍ତି, କ'ଣ ଜେଣ୍ଟସ୍ ମାନେ ଚଲାଉଛନ୍ତି କ'ଣ ଆକ୍ସିଡେଣ୍ଟ ହଉ ନାହିଁ। ଏ ମାମଲା ପହଞ୍ଚିଥିଲା ରାଜ୍ୟ ମହିଳା କମିଶନଙ୍କ ପାଖରେ। ସାମାଜିକ କର୍ମୀ ଘାସିରାମ ପଣ୍ଡା ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ରାଜ୍ୟ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ମହିଳା କମିଶନ। ସରପ୍ରାଇଜ୍ ଚେକିଂ ସହ ଗାଡ଼ିରେ ପୋଷ୍ଟର ଲଗାଇବାକୁ ପରିବହନ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ବସ୍ରେ ଏଇ ଯେଉଁ ଚିନ୍ତାଧାରା ରହିଛି ପ୍ରଥମେ ମହିଳା ଯାତ୍ରୀକୁ ଉଠାଇ ଦେବେନି, ସେଇଟା ପରିବର୍ତ୍ତନ କରାଯାଉ। ପୁରୁଷ ଓ ମହିଳା ସମସ୍ତେ ସମାନ, ଯେତେବେଳେ ଯିଏ ଆସୁଛନ୍ତି ତାକୁ ସମାନ ସୁଯୋଗ ମିଳିବା ଆବଶ୍ୟକ। ସେଥିପାଇଁ ଆମେ ଟ୍ରାନ୍ସପୋର୍ଟ କମିଶନକୁ ଚିଠି ଲେଖିଛୁ, ସେମାନେ ସେ କ୍ଷେତ୍ର କିଛି ରୁଲ ତିଆରି କରନ୍ତୁ, ଆଇନ ଆଣନ୍ତୁ, ଯାହାଫଳରେ କି ଏହାକୁ ମାନିବାକୁ ସମସ୍ତେ ବାଧ୍ୟ ହେବେ। ମୁଁ ତ ଆଶା କରିବି ଯେ ପରିବହନ ବିଭାଗ ମଧ୍ୟ ଏହାକୁ ଗୋଟେ ଗୁରୁତର କଥା ବୋଲି ନେବେ। ଏଇଟା ଛୋଟ ଦେଖାଯାଉଥାଇ ପାରେ, କିନ୍ତୁ ଅନେକ ମହିଳାଙ୍କୁ ଭେଦଭାବ ର ଶିକାର ଯେହେତୁ ହେବାକୁ ପଡ଼ୁଛି, ସେ ମଧ୍ୟ ପଦକ୍ଷେପ ନେବେ। ଭଲକରି ଆକ୍ସନ ନେବା କଥା, ଭଲକରି ନା ଆକ୍ସନ ନେବା କଥା, ଆଉ ଏଇଟା ବି ମୁଁ ଗ୍ରହଣ ମାନେ ମୁଁ କହୁଛି ଭଲକରି ଆକ୍ସନ ନିଆଯାଉ ଧରିକରି, କିନ୍ତୁ ମୋ କ୍ଷେତ୍ରରେ ତ କାହିଁ ଏମିତି ତ ହେଇନାହିଁ। ଆଉ ଯଦି ବି ହେବ ମୁଁ ତ ଆଗ ପ୍ରଥମ ମହିଳା ହେବି କି ଆଗ ଉଠେଇବି ସେ ଷ୍ଟେପ୍ଟା। ତେବେ ଏଭଳି ନିଷ୍ପତ୍ତିକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ବସ୍ କର୍ମଚାରୀ। ସେମାନଙ୍କ ଯୁକ୍ତି ଏଭଳି ନିଷ୍ପତ୍ତି ପ୍ରତ୍ୟାହାର ହେବା ଦରକାର, କିନ୍ତୁ ପ୍ରଶ୍ନ ଉଠୁଛି ଯଦି ଟ୍ରେନ୍ରେ ଲୋକୋ ପାଇଲଟ୍ ମହିଳା ରହିପାରୁଛନ୍ତି, ଫ୍ଲାଇଟ୍ରେ ପାଇଲଟ୍ ମହିଳା ରହୁଛନ୍ତି ଓ କେତେକ ରାଜ୍ୟରେ ବସ୍ ବି ଚଳାଉଛନ୍ତି ମହିଳା, ତାହେଲେ ଓଡ଼ିଶାରେ କାହିଁକି ବସ୍ରେ ପ୍ରଥମ ଯାତ୍ରୀ ଭାବେ ଜଣେ ମହିଳା ଚଢ଼ିପାରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।